ଦୋସ୍ତ, ନମସ୍କାର। ସ୍ୱାଗତ ଆପଣଙ୍କୁ ମୋ ନୂଆ ଭିଡ଼ିଓରେ। ଆଜି ଆମ ଆପଣଙ୍କୁ ଗୋଟିଏ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଚାରିପଟେ ଟୋଟାଲ ଟାଙ୍ଗରା ଭୂଇଁ। ଏଠି କୌଣସି ଫସଲ ହେଉନଥିଲା ଏବଂ ସାଇଡ଼୍ରେ ବି ଆପଣ ଦେଖିପାରିବେ, ଆଖପାଖରେ କିଛି ନାହିଁ, ପୁରା ଡ୍ରାଏ ଲ୍ୟାଣ୍ଡ ହେଇକି ପଡ଼ିଛି। କିନ୍ତୁ ଏମିତି ଗୋଟିଏ ଡ୍ରାଏ ଲ୍ୟାଣ୍ଡ ଭିତରେ ଜଣେ ଉଦ୍ୟମୀ ଯୁବକ ଏଇ ଜାଗା ଖଣ୍ଡକୁ ଶସ୍ୟ ଶ୍ୟାମଳ କରିପାରିଛନ୍ତି। ତେଣୁ ମୁଁ ଭାବିଲି କି ଆକୁ ଭିଡ଼ିଓ କରିବା ଦରକାର ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଇବା ଦରକାର, କାରଣ ଏହା ଗୋଟେ ସୁନ୍ଦର ଇନିସିଏଟିଭ୍। ଆପଣମାନେ ଦେଖିପାରୁଥିବେ, ଚାରିପଟ କିଛି ନାହିଁ, ଟୋଟାଲ ଶୁଷ୍କ ଭୂମି। କିନ୍ତୁ ସେଇ ଶୁଖିଲା ଭୂଇଁ ଉପରେ ଜଣେ ନିଜ ପରିଶ୍ରମ ଆଉ ମେହନତ ବଳରେ ଜାଗାଟିକୁ ଶସ୍ୟ ଶ୍ୟାମଳା କରିପାରିଛନ୍ତି। ତାଙ୍କ ମନ ଭିତରେ ଇଏ ଉତ୍ସାହ କେମିତି ଆସିଲା ଏବଂ ସେ କ'ଣ ପାଇଁ ଏସବୁ କରିବାକୁ ଚାହିଁଲେ, ଆସନ୍ତୁ ସେ ଚାଷୀ ଭାଇଙ୍କ ଠାରୁ ପଚାରି ବୁଝିବା। ଭାଇ, ଆପଣଙ୍କ ଟିକେ ପରିଚୟ ଦେବେ। ମୋ ନାଁ ରଞ୍ଜନ କୁମାର ଭୂଇଁଆ, ଘର ନିଅଲ ପ୍ରସାଦ। ଆଚ୍ଛା, ଆପଣଙ୍କର କେମିତି ଇଣ୍ଟରେଷ୍ଟ ଆସିଲା କି ଏମିତି ଗୋଟେ ଚାଷ କରିବା ପାଇଁ ଏଠି? ଲକଡାଉନରେ ଘରେ ବସିଥିବା ସମୟରେ ୟୁଟ୍ୟୁବ୍ ଦେଖିକି ମନରେ ଆଗ୍ରହ ଆସିଲା କି ଚାଷ କରିବା ପାଇଁ। ଆଚ୍ଛା, ତା ପୂର୍ବରୁ କେବେ ଚାଷ କରିନଥିଲେ? ନା। ତା ପୂର୍ବରୁ ଆପଣ କ'ଣ କରୁଥିଲେ? ମୁଁ ବାହାରେ ଗୋଟେ କମ୍ପାନୀରେ ଥିଲି। ଲକଡାଉନରେ ଘରକୁ ଆସିଥିଲି। ଆଚ୍ଛା, ମାନେ ଲକଡାଉନ୍ ଆସିଲା ପରେ ଆପଣଙ୍କର ଇଣ୍ଟରେଷ୍ଟ ଆସିଲା କି ଚାଲ କିଛି ଚାଷ କରିବା। ହଁ। ଆଚ୍ଛା, ଏସବୁ ଆପଣ କେମିତି ମାନେ ଯେମିତି ଆଗରୁ ଏକ୍ସପିରିଏନ୍ସ ଥିଲା ୟା ଆପଣ କୋଉଠି ନଲେଜ ପାଇଲେ ଏସବୁ କରିବା ପାଇଁ? ନା, ମୋର କିଛି ଏକ୍ସପିରିଏନ୍ସ ନଥିଲା। ମୁଁ ୟୁଟ୍ୟୁବ୍ ଦେଖିକି ପ୍ରଥମେ ବୋଇତାଳୁ ଚାଷଟି ଆରମ୍ଭ କରିଥିଲି ବର୍ଷା ଦିନେ। ଆଉ ବୋଇତାଳୁ ଚାଷଟି ସକ୍ସେସ୍ ହେଲା ପରେ ତାପରେ ମନରେ ଆଗ୍ରହ ବଢ଼ିଲା ଯେ ଚାଷ କରିବି। ତାପରେ ଏବେ କାକୁଡ଼ି ଲଗେଇଛି ଆଉ। ଆଚ୍ଛା, ମୁଁ ଦେଖିପାରୁଛି କାକୁଡ଼ି ହେଇଛି ଆପଣଙ୍କର, ବହୁତ ସାରା ପିଆଜ ବି ଲଗେଇଛନ୍ତି ବୋଧେ ସେପଟେ। ହଁ, ପିଆଜ ଏପଟେ, ଲାଗିଛି, କୋବି ଲାଗିଛି। କୋବି ବି ଲାଗିଛି ନା କି? ଆଚ୍ଛା, ଗୋଟେ କଥା କୁହନ୍ତୁ କି ଧରନ୍ତୁ ବର୍ଷା ଦିନେ ଆପଣ ଯେଉଁ ଫସଲ କଲେ, ଚାରିପଟେ ଆମେ ଦେଖୁଛୁ ଟୋଟାଲ ଡ୍ରାଏ ଲ୍ୟାଣ୍ଡ ଅଛି। ଆପଣଙ୍କର କେମିତି ଆପଣ ମନ ଭିତରେ ମୋଟିଭେସନ୍ ଆସିଲା କି ହଁ, ଏଇଠି ମୁଁ କରିପାରିବି ବୋଲି? ଆକ୍ଚୁଆଲି ସବୁ ମାଟିରେ ହେଇପାରିବ, କିନ୍ତୁ ସେଟା ମନରେ ସାହସ ଥିବା ଦରକାର ଆଉ ଧୈର୍ଯ୍ୟ ଥିବା ଦରକାର। ସେ ଦୁଇଟା ରହିଲେ କରିପାରିବେ। ଆଚ୍ଛା, ଆପଣ କେମିତି ଧରନ୍ତୁ ଯେଉଁ ପଟେ ଆପଣଙ୍କର ପାଣି ଜଳସେଚନ ପାଇଁ କେମିତି କ'ଣ ବ୍ୟବସ୍ଥା ଅଛି? କୂଅ ଆମେ କରିଥିଲୁ, ଏଇ 6 ମାସ ପୂର୍ବରୁ ଗୋଟେ କୂଅ କରିଥିଲୁ। ତାପରେ ଆମେ ଏବେ ଚାଷ କରୁଛୁ ଆଉ। ମଞ୍ଜିଟି ବ୍ୟବହାର କରିଛନ୍ତି, ଇଏ କେଉଁ ଭେରାଇଟିର ମଞ୍ଜି? ରାଜମାତା। ରାଜମାତା ନା କି? ଆଚ୍ଛା, ମୁଁ ଦେଖିପାରୁଛି ଏବେ ଆପଣଙ୍କର କ୍ରପ୍ ଲାଗିବା ଷ୍ଟାର୍ଟ ହେଲାଣି ଅବଶ୍ୟ। ଏବଂ ଆଚ୍ଛା, ଏଇ ଫସଲ କେତେ ଦିନରେ ଆପଣଙ୍କର ଏବେ ତ ଫଳିବା ଷ୍ଟାର୍ଟ ହେଇଗଲାଣି, ଆଉ ଧରନ୍ତୁ କେତେ ଦିନରେ ଫସଲ ଇଏ କାକୁଡ଼ି ଯେଉଁ କରିଛନ୍ତି ଆପଣ? 60ରୁ 70 ଦିନ ଭିତରେ ହାର୍ଭେଷ୍ଟିଂ ହେଇଯିବ। 60ରୁ 70 ଦିନ ଭିତରେ ହାର୍ଭେଷ୍ଟିଂ ହେଇଯିବ ନା କି? ଆଜ୍ଞା। ମାନେ ଆପଣଙ୍କର ଡ୍ରାଏ ହେବା ପୂର୍ବରୁ କମ୍ପ୍ଲିଟ୍ ହେଇଯିବ? ହଁ। ମାନେ ଏଇ ଡ୍ରାଏ ଭୂମିରେ ବି ଆପଣ ଦୁଇଟା ଫସଲ ନେଇସାରିଛନ୍ତି? ହଁ, ଆ ପରେ ଆମେ ଭାବୁଛୁ ଆ ପରେ ବି ପୁଣି ବୋଇତାଳୁ ନେବୁ। ମାନେ ଖରାଟିଆ ବୋଇତାଳୁ ଲାଗିବ? ହଁ। ସେତେବେଳେ କ'ଣ ଯେଉଁ ଟେମ୍ପରେଚର ଏତେ ଅଧିକ ହେଲେ ବି ଏଠି ହେଇପାରିବ ଏଇ ମାଟିରେ? ହେଇପାରିବ, ଟିକେ ପାଣି ଅଧିକ ଲାଗିବ, କିନ୍ତୁ ହେଇପାରିବ। ଆଚ୍ଛା, ପାଣି ଟିକେ ଅଧିକ ଲାଗିବ। ଆଜ୍ଞା। ଆଚ୍ଛା, ଓକେ, ବହୁତ ସୁନ୍ଦର କଥା ଟିକେ କହିଲେ ଭାଇ। ଆପଣମାନେ ଏପଟେ ଦେଖିପାରୁଥିବେ କ୍ୟୁକୁମ୍ବର ଅଛି, ସାଇଡ଼୍ରେ ଆପଣ ଦେଖିପାରିବେ କିଛି ହରଡ଼ ବି ଲଗେଇଛନ୍ତି। ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ହରଡ଼ ଲଗାଯାଇଛି, ସେଥିରେ ଜିରୋ ମେଣ୍ଟେନାନ୍ସ କୁହାଯାଏ, ସେଥିରେ ଆପଣଙ୍କର ଧରନ୍ତୁ ହରଡ଼ରେ କେମିତି କ'ଣ ଅଛି ଆପଣଙ୍କର ଇଏ କରିବା ପାଇଁ? ହରଡ଼ରେ ଆମେ କିଛି ଖର୍ଚ୍ଚ କରିନୁ। ବର୍ଷା ଦିନେ ଆମେ ଲଗେଇ ଦେଇଥିଲୁ, ତାପରେ ଯାହା ହେଇଛି। ଆମେ ତା ଦେହରେ କିଛି ଟଙ୍କାଟେ ବି ଖର୍ଚ୍ଚ କରିନୁ। ଆଚ୍ଛା, ଯାହା ଖାଲି ବୁଣିବା ସମୟରେ ବୁଣା ଯାଇଥିଲା। ସେତିକି। ତାପରେ ଆଉ କୌଣସି ଖର୍ଚ୍ଚ କରାଯାଇନି? ନାହିଁ। ଆଚ୍ଛା, ଆପଣ ଦେଖିପାରୁଥିବେ ଟୋଟାଲ କ୍ୟାବେଜ୍ ଆଉ କଲିଫ୍ଲାୱାର ଲାଗିଛି ପୁରା ପ୍ଲଟ୍ଟି ଏବଂ ଗଛ କିଛି ଦିନର ସାଇଜ୍ ହେଇଥିବେ। ବହୁତ ସୁନ୍ଦର ଲାଗୁଛି ଏପଟେ ଦେଖିବା ପାଇଁ। ଆଚ୍ଛା, ଏଇ କୋବି ଆଉ ବଗାରା ଆଗରୁ ଆପଣ ଲଗେଇଥିଲେ ନା ଏବେଠୁ ନାଇଁ। ଷ୍ଟାର୍ଟ କଲେ? ଏବେ ପ୍ରଥମ ଥର ଲାଗିଛି। ପାଇଁ? ପ୍ରଥମ ଥର ପାଇଁ ଲାଗିଛି, 7 ଦିନର ଗଛ। ହଁ, କାରଣ ମୁଁ ତ କେବେ ଦେଖିନି ଏ ଗଛ ଆଗରୁ ଲାଗିଛି ବୋଲି, କେବେ କ୍ୟାବେଜ୍ ଫସଲ ହେଇପାରିଛି। ଇଏ ସାୟଦ ପ୍ରଥମ ଏକ୍ସପେରିମେଣ୍ଟ ହେବ ଆମ ଗାଁ ପାଇଁ, କାରଣ ମୁଁ ଆଗରୁ ଦେଖିନଥିଲି କି କିଏ କୋବି ଲଗେଇଛନ୍ତି ବୋଲି। ବହୁତ ସୁନ୍ଦର ଲାଗୁଛି ଏପଟେ। ବାହାରେ କମ୍ପାନୀରେ ଧର ଏସି ତଳେ କାମ କରୁଥିଲେ, ଏଠି ଖରାରେ ଆସି କାମ କରୁଛନ୍ତି। ଏଥିରେ ଆପଣଙ୍କୁ କ'ଣ ସାଟିସ୍ଫ୍ୟାକ୍ସନ୍ ମିଳୁଛି ନା କେମିତି ଆପଣଙ୍କର ଲାଗୁଛି ଏସବୁ କାମ କଲା ପରେ? ମୋତେ ଫ୍ରି ଟାଇମ୍ ମିଳିଲେ ମୁଁ ଘଣ୍ଟେ 2 ଘଣ୍ଟା ଆସି ଏଠି କାମ କରୁଛି। ଆମର ବି ଗୋଟେ ଛୋଟ ଦୋକାନ ଅଛି, ଦୋକାନରେ ରହୁଛି। ମୋତେ କାମ କରିବାକୁ ବହୁତ ଖୁସି ଲାଗୁଛି। ଆଚ୍ଛା, ନାଇଁ ଦେଖନ୍ତୁ, ଅନ୍ୟ ପିଲା ଯେମିତି ବାହାର ଯାଆନ୍ତି, କ୍ରିକେଟ ଖେଳନ୍ତି କି ବୁଲାବୁଲି କରନ୍ତି, ସେ ସମୟରେ ଆପଣ ଆସି ନିଜ କାମ କରିଚାଲିଛନ୍ତି। ହଁ। ନା କି? ଆଜ୍ଞା। ଯେଉଁ ଯୁବାମାନେ, ଯେଉଁ ଯୁବକମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ମୁଁ କହିବାକୁ ଚାହିଁବି ଯେ ସେମାନେ ଅଯଥା ଟାଇମ୍କି ନଷ୍ଟ କରନ୍ତୁ ନାହିଁ। ଯେତିକି ଟାଇମ୍ ମିଳୁଛି, କିଛି ନା କିଛି କାମ କରନ୍ତୁ, ଯେଉଁଟାକି ତାଙ୍କୁ ଖୁସି ଲାଗୁଛି। ଆଚ୍ଛା, ତାପରେ ଏକ୍ସରସାଇଜ୍ ବି ହେଇଯିବ ନା ଶରୀର ବି। ଆଚ୍ଛା, ବହୁତ ବଢ଼ିଆ କଥା କହିଲେ ଭାଇ ଜଣକ କି ଯେତେବେଳେ ଆମକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ପାଇଁ ଟାଇମ୍ ଦେଇଥିବା ପାଇଁ। ବାକି ମୁଁ ସମସ୍ତ ଭାଇମାନଙ୍କୁ କହିବାକୁ ଚାହିଁବି, ଏମିତି ଜଣେ ଉଦ୍ୟମୀ ଯୁବକ ଯିଏକି ଗୋଟେ ଶୁଖିଲା ଭୂଇଁରେ ତାକୁ ହରିୟାଳିରେ ପରିବର୍ତ୍ତନ କରିଦେଲେ ଏବଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫସଲଟି ହେଇଛି। ଆଗରୁ ଏଇ ଜାଗାଟି ଟୋଟାଲ୍ ଡ୍ରାଏ ଭୂମି ଥିଲା। ଏବେ ବି ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଟୋଟାଲ୍ ଡ୍ରାଏ ହେଇକି ଅଛି। କିନ୍ତୁ ସେ ନିଜ ଚେଷ୍ଟା, ପରିଶ୍ରମ, ଉଦ୍ୟମ ଦ୍ୱାରା ଏତେ ସୁନ୍ଦର ଫସଲଟିଏ ବନେଇ ପାରିଛନ୍ତି। ତେଣୁ ଆମେ ଖାଲି ନିଜକୁ ନିଜେ ଯଦି ଫ୍ରି ଟାଇମ୍ କେତେବେଳେ ମିଳେ, ବାଡ଼ି ବଗିଚାରେ କିଛି ନା କିଛି ଏମିତି ଫସଲ ବନେଇବା ଦରକାର, ଯାହାଦ୍ୱାରା କି ଇକୋନୋମିକାଲି ଆମେ ନିଜର ଏବଂ ନିଜ ପରିବାରର ବି ସପୋର୍ଟରେ ସହାୟକ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଭାଇଙ୍କୁ, ଯିଏକି ତାଙ୍କ ମୂଲ୍ୟବାନ ସମୟ ଆମ ପାଇଁ ଦେଲେ। ମୁଁ ଭାବୁଛି ଏଇ ଭିଡ଼ିଓଟି ଦେଖି ଆପଣମାନେ ଜରୁର ଉତ୍ସାହିତ ହେବେ ଏବଂ ଖେତି କିଷାନୀ ପାଇଁ ଆଗ୍ରହ ପ୍ରକାଶ କରିବେ। ଏତିକି ରହୁଛି। ପରିଶେଷରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଭିଡ଼ିଓକୁ ଭଲ ଲାଗେ, ଦୟାକରି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଜରୁର ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।